ପାଣ୍ଡକା ମୋର ଭାଇ ଭଲ ଅଛୁ କିରେ ପାଣ୍ଡକା কি রে কি পান্ডা তুই তো জানোস মুই তোকে কাতা হবাকে নচাই তুই কে কি মোর বাটা আইলুনি ପାଣ୍ଡକା ନ ଦେଖିଲା ପରେ ହଁ ନାଇଁ କେ ଦେଖିଲୁନି କିସ ନୂଆଟା ଗୋଟେ ପିନ୍ଧଲି ଅଛି ମୁଇଁ ଆସିଲି ଅଛି କେ তোকে ମୋର ନୂଆ ଡ୍ରେସ୍ ଦେଖାବାକେ ନୂଆ ସାର୍ଟ ଦେଖ ଏଟା ତୋର ନୂଆ ସାର୍ଟ କିରେ ସେ ୟୁପି ସ୍କୁଲର ପିଲାମାନେ ସାର୍ଟ ମାନେ ପିନ୍ଧିଲେନି ଭର କରି ଦେଖ କାଏ ଭଲ ଦିଶିଲାନି ମୋ ନୂଆଟା କାଏ ଏବେ ମୁଇଁ ବଡ଼ ପିଲା ହେଇଗଲି ହେଲେ ତୁଇ ଏବେ ବଡ଼ ପିଲା ହେଇଗଲୁ ହଇ ଗୋଟେ କଥା କହିବି ଶାନ୍ତି ଏକା ଭଲ ଏଟା ପିନ୍ଧି ତୁଇ ବଡ଼ ବୋଲୁଛୁ আর কিস କହିବି ମୁଇଁ ଜାନି তুই মোর উপরে জ্বললুনি তুই তো মোর উপরে জ্বললুনি গালিনি মুই আরে বাকি লোককে মিশা দেখাই করে আইবি ହେଲା ଦଶରେ ପିଲା চর ছড়া ପାଣ୍ଡକା ଭାଇ ପ୍ଲିଜ୍ ଏ ଦେ କାଶି ଆଇଲାନି କି ଲୋକରେ ଚୁଟାଟାকে ଡରାଇ দিলু କେଡ଼େ ସୁନ୍ଦର କାମ করতে রইলি ସେ লোককে তুই ଆକା ପାରବୁ ଭାଇ তো ଜାନୁ ସେ କେନ୍ତା ଲୋକ ପ୍ଲିଜ୍ ଭାଇ ବଞ୍ଚାଇ ଦେ ମୁଇଁ ଜାଣିଛି ପିଲା ତୁଇ ଆକା ପାରବୁ ମୁଇଁ ଆଇଲେ କହିଦେ ଯେ ମୁଇଁ ହଜିଗଲି ବୋଲି କହିଦେ ହଁ তুই ହଜିଗଲୁ କଣ କହିବାର ହଜିଗଲି ବୋଲି କହ ନାହିଁ ମରିଗଲା ବୋଲି କହିଦେ ମରିଗଲୁ ବୋଲି କହିବା তুই ଜାଣିଛୁ ନା ସେ ଲୋକ ଭଲ ନାହିଁ ମୋତେ ଧରଲା ବୋଲି କୁଟା ମାରବ ହେଲା ଏବେ ଖାଲି ପ୍ରୋବ୍ଲେମ୍ରୁ ସେ ଆଇଲାନି ପଲା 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 ଏ ପାଣକା କିସ ହେଲା ତୋତେ ଭାଇ ହେଲେ କିସ ହେଲା তুই ଟିକେ ମିଶା ଶୁଣୁସ୍ ନାହିଁ କିସଟା ହେଇଛି କହିଲେ ସିନା ଜାଣିବି ଏ ପାଣ୍ଡକା କରେ କିସଟା ହେଲା କହ ପରା ମରିଗଲା ବାଣ୍ଡା କିସଟା ବାଣ୍ଡାକୁ କିସ ହେଲା ମୋର ବାଣ୍ଡା ମରିଗଲା ବାଣ୍ଡା ମରିଗଲା ମୋର ଡାବୁ ବୁଡଲା के मुलार पांडका तो मने काय कांदस ने କିଛି ନାଇଁ ଲୋ ବାଣ୍ଡା ପୁଣି ମରିଗଲା बांडा मुरे गला किस इतरा छे ହେ ପ୍ରଭୁ ମୋର ପଇସା କିସଟା ହେଇଥିଲା ଯେ ଗୋଟେ ଦିନ ସେ ଟ୍ରେନ୍ ଲାଇନ୍ କ୍ରସ୍ କରୁଥିଲା ଟ୍ରେନ୍ ଲାଇନ୍ କ୍ରସ୍ କଲା ବେଳେ ସମାନ ଟ୍ରେନ୍ ଆଇଲାରି ଉଡ଼ାଇ ଦେଲା ଟ୍ରେନ୍ ଏମିତି ମାରଲା ଯେ ସିଧା ଯାଇ ଗୋଟେ ଜମିରେ ଅଦରଲା ଏତିକିରେ ସରି ନାହିଁ ତାର କାହାଣୀ ସେ ଛିଡ଼ା ହେବାକୁ ଚେଷ୍ଟା କଲା ମାତ୍ର ଆରି ଗୋଟେ ଟ୍ରେନ୍ ଆଇଲା ଆରି ମାରଲା ତ ସିଧା ଏମିତି ମାରଲା ଯେ ଡାଇରେକ୍ଟ ତଳେ ଆକା ଆଇଲା ସେ ए भगवान बांडा मरी गला हेले ଟ୍ରେନ୍ ଉଡ଼ାଇ ଦେଲା ହେଲେ କି ବାଣ୍ଡା ବେଶୀ ଭଲ ଲାଗୁଥିଲା ମାଲ ବେଶୀ ତାକୁ ତାକତ ମିଶା ଥିଲା ସେତିକିରେ ସରି ନାହିଁ ସେ ଏତେ ଚେଷ୍ଟା କଲା ଛିଡ଼ା ହେଲା ହେବାକୁ ଚେଷ୍ଟା କରୁଥିଲା ଚାଲିଲା ପେଟ୍ରୋଲ ମାରିଲା ବଞ୍ଚିବି ବୋଲି ଭାବୁଥିଲା କିସ୍ କରିଥାନ୍ତା ସାଇକେଲ କେତେ ଦୂର ଆଇବ ସାଇକେଲ ଧରି ଆସିଲା ଏଠି ପହଞ୍ଚିଲା ଆରେ ମରିଗଲା ଟ୍ରେନ୍ ସାଇକେଲ ମୋର ଡାବୁ ବୁଡ଼ିଗଲା ରେ पांडका बेसी भाव नहीं तोर भाई मरी गला बोले मते बेसी दुख रे କେମିତି ଭାବି ନାହିଁ କହ ତ ବାଣ୍ଡା ବୋଲି ଜଣେ ଆକା ଥିଲା ସେ ଜଣେ ଆକା କିସ୍ କରିବି ଭାବି ପାରେ ତାର ମୋଡ଼କେ ତାଙ୍କର ଗାଁକେ କେମିତି ପଟାଇବି ବେ କିସ୍ କରବାର ଡାବୁ ଡୁଆ ମିଶା ନାଇଁ ଆକା କିସ୍ କରିବି ବେ ପ୍ରଭୁ ତା चिंता कर नहीं मुई पैसा देलिनी मात्र बांडा गोटे भल लगा थिला ने ने डाबू रखी रने ନାନୀ ଏ ପଇସାରେ ମୋର ସାଙ୍ଗ ରିଟର୍ନ ନ ଆସେ ମୁଁ କିସ୍ କରିବି ପଇସା ନେଇ 1000 ଟଙ୍କା ମୋର ସାଙ୍ଗ ରିଟର୍ନ ନ ଆସେ କିଛି ହେଇନାହିଁ ରେ କୋଉଠି ଅଛୁ ରେ ତୁଇ ଭଲରେ ଅଛୁ चिंता कर ना रे पैसा आनी कर देबी ପଇସା ଦେଇଥିବାରୁ ଧନ୍ୟବାଦ ଚିନ୍ତା କରୁଛୁ ସେଟା ଶୁଣିକରି ବେଶୀ ଭଲ ଲାଗୁଛି ଥ୍ୟାଙ୍କ ୟୁ ଭାଇନା ଆର ଥରେ ଆସ ହଁ ଆଉ ଯେତିକି ହେଇପାରିବ ସାହାଯ୍ୟ କର ମୋତେ ହଁ ମରୁ
ପାଣ୍ଡକା କ୍ଷମା କରିଦିଅ ମୋତେ, ଯେଉଁଟା ହେଇଗଲା ଆଉ ତାକୁ ବେଶୀ ଭାବ ନାହିଁ, ନିଜକୁ ସମ୍ଭାଳେ। ମୋତେ କହିଲେ ନା ମୁଁ ତୋକେ ଛାଡ଼ି ପଲାଇବି ବୋଲି, ते विश्वास एका येऊ नाही. ଧୈର୍ଯ୍ୟ ଧରେ। ବାଣିକା ଏମିତି କାହିଁକି କଲୁ ତୁ? ମୁଁ ଜାଣିଛି ତୋତେ ବେଶୀ କଷ୍ଟ ହେଉଥିବ, ନାଇଁ କିଛିଟା ଗୋଟେ ଖାଇଦେ, ଟିକେ ଖା। ଧନ୍ୟବାଦ, ବେଶୀ ଧନ୍ୟବାଦ। ହଁ बंडा पांडका भाई बेसी कष्ट करे अच्छी भाई मैं सकाल लुकी कर अच्छी भाई तू ये किस करनी एटा की क्वेश्चन तू नो रिफर टाउन छाड़वा के पड़छी बेसी रिजर्व थिला से जानला तू पहुंचु तोते धरबो से जानला तू पहुंचु बोल तो पैसा मागवा के भारी मंडाल तोते गांग छाड़वा के पड़बो तू ही छाड़िया का जीवन पड़ो केंती करती पैसा पैसा नहीं मुई देउची ने किना ना डाबुधर गाँ जा सीटी काम दाम कर पैसा पैसा हैला पर मते उठाई दे इति आइबा मैं टिके मिलवा नहीं सीबीआई एफपी क्राइम ब्रांच सबके कोई देला तू पहुंच के बोले तो के डायरेक्ट बांधी ने भाई थाना के बांधी ने भाई तू जा कि ना पिला जा बेगी जा पांडका भगवान तो आशीर्वाद करंतु जा तू छिड़ा एक टाइम वेस्ट को नहीं जाए केते किस करवार अछि मत तू जा बोलता रे मरि जा ପାଣ୍ଡକା ପାଣ୍ଡକା ଶୁଣିଲି ଯେ ତୋର ସାଙ୍ଗ ପାଣ୍ଡା ପୁଣି ମରିଗଲା, ଶୁଣିକରି ବେଶୀ ଦୁଃଖ ଲାଗିଲା। ଭଲ ମରିଗଲା ରେ, ଦିଲକୁ ବେଶୀ ବାଧିଥିବ। ନିଜକୁ ସମ୍ଭାଳେ, ଆମର ପାଖେ କିଛିଟା ଅଛି, ଟିକେ ପ୍ୟାକ୍ କରିଦେଉଛି ନେଇଯା। ବେଶୀ ଖରାପ ଲାଗିଲା। दुईटा पार्सल करते ହଁ ହଁ ବାନ୍ଧବା धन्यवाद। हाँ ଜାଣିପାରୁଛୁ କେତେ ଦୁଃଖ ଲାଗୁଥିବ, मुई एटा खाइबी आकने ଜାଣିପାରୁଛୁ କେତେ ଦୁଃଖ ଲାଗୁଥିବ। तू कोइलु बोले का नउची नानी ବାପଡ଼ା ବାଣ୍ଡା ମରିଗଲା, କେତେ ନିଷ୍ଠୁର ଏ ସଂସାର। ପାଣ୍ଡକା ଏ ଦେ ପଇସା ନେଇ ରଖେ, ତୋର 3 ଦିନ ଦୋଷା करवार काम आइब। ନେ ଏଟା ରଖେ, ଆରେ କାନ୍ଦ ନାହିଁ, ଚୁପ୍ ଚିମରା ହେ ଟିକେ। किस करबी किस किसटा होची मुई से जानी पारु नहीं समस्त को नमस्कार कह दियो और धन्यवाद भी जनाई दियो ला चल चले। बेसी धन्यवाद। हाँ बुते काटा बुरे एटा तो जीवन अरे बांडा बंची रहिला बोले किए मिसा पाचार न देतरिले एबे खादी पीदी डाबू ना कोई मरी गले से बोले तारे बांडा हेलो बांडा किच्ची कौन है रो चिमरा है किच्ची कौन है सीबीआई क्राइम ब्रांच समस्त तो कैसे पचाएनि मुई बस बेटे पूरी करी देख तो लुकी कर काटा हो से माने मोर बात से देखुछंती रे मने रख दे तू आ नहीं हेरा सिटिया करो रो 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 तू इति आइबा कर चेष्टा कोन तू आइले तियार ऊपर कादेर डाबू न मिलेनी हे दे एटा का बांडर सांग। हेले नाड़ बोला केंता छुस बोल अच्छी मोर ना हला जित्रु नाग आर ये सबू हेले मोर शिष्य माने मुई बांडर मामू मुई आगा बांडर मामा भगवान किस कहले नहीं तू जानूस के तू दिन जाओ खाली केंद्र रहीसु किछि न करबाटू किस करबाटा भलो
আমি এটি আসবার কারণ একটি যে আমার জুতা মোর ভাঞ্জা বান্ডা সে তোর সাঙ্গ আরে আমি তার ডেড বডি নেওয়াକୁ ଆସିଛୁ যাই করে আমি পুরা আমার রীতি রিবাজরে আমার গায়ে তার মোর গায়ে বল করে 3 ଦିନିଆ ଦୋସା করবো सबको ମୁଁ ଆଉ ଥରେ ସ୍ୱାଗତ ଜଣାଉଛି ବାଣ୍ଡା ସେ ଗୋଟେ ମୋର ବେଶୀ ଭଲ ସାଙ୍ଗ ଥିଲା ତାର ଯେତିକି ସମସ୍ୟା ମୁଇଁ ହ୍ୟାଣ୍ଡେଲ କରୁଛି କୋଶ୍ଚିନ୍ ପଚାର ନାହିଁ ତୁ ଏତେ ଲଙ୍ଗ ଷ୍ଟୋରି ଶୁଣା ଏତେ ନାହିଁ ଷ୍ଟୋରି ନା ଆମকে ଗାଁ ଯାଇ 3 ଦିନ ତାଟା করবার আছে বান্ডার মোর কোনটি আছে কইতে আমার গায়ে নেবার আছে তাকে রীতিনীতিরে করবা পাই ଭାଇନା ତମେ ମୋର ଉପରେ ରିସା କାହିଁକି ହେଉଛ ମୁଇଁ ଜାଣିଛି ତମମାନଙ୍କୁ କି ଦରକାର ମୁଇଁ କେଉଁ ପରିସ୍ଥିତିରେ ତମେ ଜାଣିଛ କି କିଛିଟା ଥିଲେ ମୋତେ ଯେ ସପୋର୍ଟ କରିଥିଲେ ଭଲ ହେଇଥାନ୍ତା ଏ ମୋର ଭାଞ୍ଜାର ମୋର ଲୋଡ଼ା ମୋର ଉପରେ କାହିଁକି ରିସା ହେଲା ଏ ବଡୁମା କିଛା ଏଟା ତୋର ପ୍ଲାନ୍ରଟା ପାଠ କି ମାମା ପାଣ୍ଡକା ମାମା ଏଟା ମୁଇଁ ପରା କେମିତି ହଉଛୁ ତୁଇ ଦେଖୁଛୁ ନା ରକ୍ତ ମାଂସ ଛିଡ଼ା ହେଇଛି ବାଣ୍ଡା ତେ ମରୁସ ନାହିଁ ପାଣ୍ଡକା ସମସ୍ତଙ୍କୁ ଡାବୁ ମାଗଲା ରୁଣ୍ଡାଇଲା ପାଣ୍ଡକାଟା ବେଶୀ ହେଇଗଲା ପାଣ୍ଡକା ତୁ ଗୁଠା ମରିଗଲା ବୋଲି ତୁ ଏତେ କାହିଁ ମରିଛି ଏ ବନ୍ଧୁ ପାଖକୁ ଏଥର ଭାରି ହେଇଥା ବାଣ୍ଡା ତୁ ମରୁସ ନାହିଁ ଦେଖ ରକ୍ତ ମାଂସ ଛିଡ଼ା ହେଇଛି ପୁରା ମୁଇଁ ଟିକେ ସେଉତିରେ তুই তো মরুস নাই রে তুই তো বঞ্চিত আছিস ମୁଇଁ ମରିଗାଲି ବୋଲି ସବକେ কোনো ହାରା କହିଲା ସତ କହିଲା ତୁଇ ମରି ଗାଲୁସ ବୋଲି ନାନୀ ମୁଇଁ ତମମାନଙ୍କୁ ଜବରଦସ୍ତି କଲି ତମମାନେ ପଚାର ଲାଗୁଛି ନା ମୁଇଁ କହିଲି দেখেছো পান্ডকা পান্ডকা আমার রীতি আছে কি ওঠর মরিগলা কইদেলু সে বঞ্চিগলা আছে বলে মার্কেটে লাঙ্গলা হেই করি নাচবাকে পড়ছি 7 দিন যাক নাই তো তোকে মরবাকে পড়ছি खत्म बाय बाय टाटा गुड बाय गया